ଆମର 20 ଜଣିଆ ଆମର U19ର ଗାର୍ଲସ ମାନଙ୍କର ଆମେ ସିଲେକ୍ସନ କରିଛୁ, 20 ଜଣିଆ ଲିଷ୍ଟ ବାହାର କରିଛୁ। ଯେହେତୁ ଆମେ 20 ଜଣିଆ କରିଛୁ, ଆମର ଅକ୍ଟୋବରରେ ମ୍ୟାଚ୍ ଅଛି, ଝିଅମାନଙ୍କର 50 ଓଭର୍ସ ମ୍ୟାଚ୍ ଅଛି। ତା ପୂର୍ବରୁ ଆମେ ଗୋଟେ ଛତିଶଗଡ଼ ଓଡ଼ିଶା ଆସୁଛି, ତାଙ୍କ ସହିତ ଆମର 50 ଓଭର୍ସର 5ଟା ମ୍ୟାଚ୍ କରିବେ। ତେଣୁ ଆମେ ସେଇ ହିସାବରେ ଆମେ 20 କରିଛୁ, ଏବେ ତାଙ୍କ ଭିତରେ ମ୍ୟାଚ୍ କରେଇବୁ। ଯେ ଆହୁରି ଭଲ ପରଫର୍ମାନ୍ସ, ଯେଉଁମାନେ ଭଲ ପରଫର୍ମାନ୍ସ କରିବେ ସେମାନଙ୍କୁ 15 ଜଣିଆ ଆମେ କରିବୁ। ତେଣୁ ଏବେ ଆମେ 20 ଜଣିଆ ଲିଷ୍ଟ କରିଛୁ। ମୁଁ ନାଁଟା ପଢ଼ି ଦେଉଛି, ପ୍ରିୟଙ୍କାରୀ ମୁଦୁଲି, ସୁଚିସ୍ମିତା ପଣ୍ଡା, ସୁଲଗ୍ନା ନାୟକ, ବିଜୟଲକ୍ଷ୍ମୀ ବେହେରା, ଦିବ୍ୟା ରାଉତରାୟ, ମିତାଲି ଶର୍ମା, ଅଙ୍କିତା ଗିରି, ସାଇ କୃପା, ଜ୍ୟୋତି ପ୍ରସାଦ, ଏସ୍ ବି ଲରେନ୍ସ, ପ୍ରାର୍ଥନା ପ୍ରତିଶ୍ରୁତି, ଅନନ୍ୟା ମିଶ୍ର, କାଲାଂଶୀ ଧରିତ୍ରିୟା, ଜାହ୍ନବୀ ଷଡ଼ଙ୍ଗୀ, ଲକ୍ଷ୍ମୀ ଯାଦବ, ସ୍ମୃତିରେଖା ମହନ୍ତ, ଲେଖା ଲୟଲେଙ୍କା, ମମତାରାଣୀ ଗାଗ୍ରାଇ, ଅଙ୍କିତା ସୁନା, ପୂଜା ଯାଦବ। ଆମେ ଯେଉଁ ଆମର ଥିଲେ, ଯେତେ ଆମର ପ୍ଲେୟାର ଥିଲେ ଆମ ଡିଷ୍ଟ୍ରିକ୍ଟରୁ ଆମେ ସିଲେକ୍ସନ କରିଥିଲୁ, ଆମେ ତା ଭିତରୁ ଆମେ ରଖିଥିଲୁ, କେତେ ଆମର ଥିଲେ 42 ଜଣ ଥିଲେ, 42 ଜଣରୁ ଆମେ 20 ଜଣ ରଖିଛୁ। ତେଣୁ ତା ଭିତରେ ଏଇ ଯେଉଁ ଆମର ଫ୍ରେଣ୍ଡଲି ମ୍ୟାଚ୍ ଅଛି, ତା ସହିତ ଆମେ ବେଙ୍ଗଲ କି ଝାଡ଼ଖଣ୍ଡ, ତାପରେ ବି ଆମେ ବେଙ୍ଗଲ କି ଝାଡ଼ଖଣ୍ଡ ଡାକିକି ଆମର ପୁଣି ପ୍ରାକ୍ଟିସ୍ ମ୍ୟାଚ୍ ହେବ। ତା ଭିତରେ ଆମେ 15 ଜଣିଆ ଟିମ୍ ବାହାର କରିବୁ। ଏବେ 20 ଜଣିଆ ଲିଷ୍ଟ ବାହାରିଛି, ଏବେ ଆମେ କିଛି କରିନୁ ଆଉ ବାହାର କରିବୁ। ଆମର ଲାଷ୍ଟ ଇୟର୍ ମାନେ ଏତେଟା ମାନେ ହାଇ ନଥିଲା କି ଏତେ ଇଏ ନଥିଲା, ଭଲ ଖେଳିଥିଲେ ପିଲା। ମୁଁ ଦେଖିବା ଭିତରେ ଆମର ଭଲ ଟିମ୍ ଅଛି, U19ର ଆମେ ବ୍ୟାଟ୍ସମ୍ୟାନ୍ ବି ଦେଖିଛୁ, ବୋଲର ବି ଦେଖିଛୁ, ଆମର ଏଥିରେ ଲେଫ୍ଟ ଆର୍ମ ସ୍ପିନର ବି ଅଛନ୍ତି, ଏମାନଙ୍କୁ ନେଇ ଆମେ ଭଲ ଟିମ୍ଟା ଆମେ ଦେଖିଛୁ। ତାଙ୍କ ଭିତରେ ଭଲ ପରଫର୍ମାନ୍ସ, U19ରେ ବି ଭଲ ଏ ଯେଉଁ ଆମର ଟ୍ରାଏଲ୍ ମ୍ୟାଚ୍ ଚାଲିଥିଲା, ଭଲ ପରଫର୍ମାନ୍ସ କରିଛନ୍ତି। ମୁଁ ଆଶା କରୁଛି ସେମାନେ ଭଲ କରିବେ, ଯେହେତୁ ଆଉ ଆଗକୁ ଆହୁରି 1 ମାସ ଆମ ହାତରେ ଅଛି। ତେଣୁ ଆମେ ତାଙ୍କୁ ଆମେ ଫ୍ରେଣ୍ଡଲି ମ୍ୟାଚ୍ କରାଉଛୁ, ଆହୁରି ବି ବାହାର ଟିମ୍ ବି ଆସିବେ। ଗୋଟେ ଏବେ ଛତିଶଗଡ଼ ଆସୁଛି, 15ରୁ ଆମର ମ୍ୟାଚ୍ ଷ୍ଟାର୍ଟ ହେବ, ତା'ପରେ ଆଗକୁ ଆହୁରି ଝାଡ଼ଖଣ୍ଡ କି ବେଙ୍ଗଲ ଟିମ୍ ଆସିବ। ଆମେ ଭାବୁଛୁ ତା ଫ୍ରେଣ୍ଡଲି ମ୍ୟାଚ୍ ଆହୁରି ଭଲ ମ୍ୟାଚ୍ କରି ମ୍ୟାଚ୍ ଏକ୍ସପିରିଏନ୍ସ ନେଇ ସେ ଭଲ ଖେଳିବେ। ତାଙ୍କର ମ୍ୟାଚ୍ଟା ଅଛି ଅକ୍ଟୋବରରେ ଆସାମରେ ଅଛି, ଟିକେ ଟଫ୍ ଥିଲା ମୋ ପାଇଁ। ସବୁ ପିଲାମାନେ ଯେଉଁମାନେ ଆସିଥିଲେ ସେମାନେ ଭଲ ପିଲା ଥିଲେ, ଆଉ ଯେଉଁମାନଙ୍କ ପରଫର୍ମାନ୍ସ ବେସିକ୍ସରେ ସିଲେକ୍ସନ୍ ହେଇଛି, ଆଉ ଯେଉଁମାନେ ଭଲ କରିଛନ୍ତି ତାଙ୍କୁ ନେଇଛୁ। ଆଉ ଯେଉଁମାନଙ୍କର ମାନେ ପରଫର୍ମାନ୍ସ ଆଭରେଜ୍ ଥିଲା, ତାଙ୍କ ପାଇଁ ମୁଁ କହିବି କି ଆହୁରି ହାର୍ଡ଼ୱାର୍କ କଲେ ସକ୍ସେସ୍ ଆସିବ। ନେକ୍ସଟ ଇୟର୍ ପାଇଁ ସେମାନେ ହାର୍ଡ଼ୱାର୍କ କରନ୍ତୁ ବେଶୀ ଭଲସେ। ଆଉ ପଛରେ ତ ମୁଁ କହିବିନି କେବେ କି ପଛରେ ଅଛି, ଆମ ଟିମ୍ ବହୁତ ଆଗରେ ଅଛି, ଆଉ ହୋପ୍ କି ବର୍ଷ ମାନେ ଆହୁରି ଭଲ କରିବେ। ଲାଷ୍ଟ ପରଫର୍ମାନ୍ସ ବି ବହୁତ ଭଲ ଥିଲା, ନୋ ଡାଉଟ୍ କି ଖରାପ ଥିଲା। ନେକ୍ସଟ ଏ ବର୍ଷ ବି ଆମେ ଟ୍ରାଏ କରିବୁ କି ଭଲ କରିବା ପାଇଁ, ମେନଲି ଆମେ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିବୁ ଏ ବର୍ଷ। ଆଉ ଟୁର୍ଣ୍ଣାମେଣ୍ଟ ଯେଉଁଗୁଡ଼ା ବି ଅଛି ଆମ ସହିତ ଟିମ୍, 5ଟା ଟିମ୍ ଅଛି ଆମ ସହିତ, ଭଲ ଭଲ ଟିମ୍ ଅଛି। ଆମ ଟିମ୍ ବି ଯେମିତି ଏ ବର୍ଷ ଆମେ ପ୍ରିପାରେସନ୍ କରିକି ନେଇକି ଯିବୁ, ସେ ଟିମ୍ ବି ବହୁତ ଭଲ ହିଁ ହେବ।